କେମିଷ୍ଟ୍ରୁ ବିଶୋଧନ ପରିବା ଦୋକାନୀ କିଛି ଏଭଳି ପରିଚୟ ନେଇ ଯାତ୍ରା ଆରମ୍ଭ କରିଛନ୍ତି ଟେକ୍ଚାନ୍ଦ ପଟେଲ। ଲକ୍ଡାଉନ୍ ଯୋଗୁଁ ଠପ୍ ହୋଇପଡ଼ିଛି ଜୀବନ ଜୀବିକା, ଅନେକ ହରାଇଛନ୍ତି ବ୍ୟବସାୟ। ସମ୍ବଲପୁର କୁଚିଣ୍ଡାର ଟେକ୍ଚାନ୍ଦ ପଟେଲ ବାଙ୍ଗାଲୋରର ସାଇଫି ଇଣ୍ଡଷ୍ଟ୍ରିରେ ଆସିଷ୍ଟାଣ୍ଟ କେମିଷ୍ଟ ଭାବେ କାମ କରୁଥିଲେ, ଭଲ ଦୁଇ ପଇସା ରୋଜଗାର କରୁଥିଲେ। ସ୍ତ୍ରୀ ବି ଘରୋଇ ସଂସ୍ଥାରେ କାମ କରି କିଛି ରୋଜଗାର କରୁଥିଲେ, ହେଲେ ଲକ୍ଡାଉନ୍ ଯୋଗୁଁ କମ୍ପାନୀ ବନ୍ଦ ସାଙ୍ଗକୁ ଛଟେଇ ଟେକ୍ଚାନ୍ଦଙ୍କ ଚାକିରି ଗଲା। ଚାଷୀ ଘରର ପୁଅ ହୋଇଥିବାରୁ ହାର ମାନିଲେନି ଟେକ୍ଚାନ୍ଦ। ସମ୍ବଲପୁର ଆସି ଏକ ଭଡ଼ା ଘର ନେଇ ପରିବାର ସହ ରହିବା ସହ ରାସ୍ତା କଡ଼ରେ ଫୁଟପାଥରେ ପରିବା ବିକୁଛନ୍ତି। ଲିକ୍ୱିଡ ତଥା ଥ୍ରିଓ ମେସିନ୍ ସାହାଯ୍ୟରେ ପରିବାକୁ ବିଶୋଧନ କରି ବିକ୍ରି କରୁଛନ୍ତି, ଆଉ ଦୁଇ ପଇସା ରୋଜଗାର କରି ଚଳାଉଛନ୍ତି ପରିବାର। ଲକ୍ଡାଉନ୍ ଲାଗି ତ କମ୍ପାନୀ ସବୁ ବନ୍ଦ ହୋଇଗଲା ଆଜ୍ଞା, ତ ଜବ୍ ବି ପଳେଇଗଲା, ତ ତାପରେ ତ ଆଜିବାର କୋଶ୍ଚିନ୍ ହେଲାନ ସେଥିଲାଗି। ଆଉ ମୁଇଁ ଭାବିଲି କିଛି ତ ଗୋଟେ କରିବାର ପଡ଼ବା ପେଟ ପୋଷିବାର ଲାଗି, ତ ଏଇଟା ଗୋଟେ ଜୀବିକାଟେ ଅପନାଲି, କାହିଁକିନା ପୁଞ୍ଜି କମ୍ ଅଭାବ ଯୋଗୁଁ ଏଇଟା କରିବାର ଲାଗି ପଡ଼ିଲା। ତାପରେ ଏଇଟା ଆମର ପରିବାରରେ ଆମେ ଚାଷ ବି କରୁ, ତ ସେଇଟା ଗୋଟେ କଲି। କିନ୍ତୁ ଭାବିଲି କିଛି ଗୋଟେ ମାନେ ନୂଆ ଜିନିଷଟେ ଦେବା ଯାହାକି ମାନେ ଗ୍ରାହକକୁ ଭଲ ଲାଗିବ, ଆଉ ତାପରେ ସେଟା ମାନେ ତାଙ୍କୁ ଶୋଧନ କରିକି ଦେବି, ଯାହାକି ତାଙ୍କର ରୋଗ ବେମାରୀରୁ ସେମାନେ ମୁକ୍ତ ରହିବେ। କରୋନା ଭୟରେ ଟେକ୍ଚାନ୍ଦଙ୍କ ବିଶୋଧିତ ପରିବାର ଚାହିଦା ରହିଛି। ଟେକ୍ଚାନ୍ଦଙ୍କ ପନିପରିବା ଦୋକାନକୁ ବହୁତ କମ୍ ଦିନ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ଏଭଳି ବିଶୋଧିତ ପରିବା କିଣିବା ପାଇଁ ଲୋକେ ମଧ୍ୟ ଆଗ୍ରହୀ ଦେଖାଉଛନ୍ତି। ବଢ଼ିଆ କରୁଛନ୍ତି, ପ୍ୟୋରଲି ମାନେ ବାୟୋ ପ୍ରଡକ୍ଟସ୍, ଯେମିତି ଏବେ ହାଇଜେନିକ୍ କଣ୍ଡିସନରେ ଆମେ ଗଭର୍ଣ୍ଣମେଣ୍ଟ ସପ୍ରେ ଯେମିତି ପାଉଥିଲୁ ସେମିତି ଗୋଟେ ପ୍ରୟାସ କରୁଛନ୍ତି, ମାନେ ନିଜର ଜୀବିକା ପାଇଁ ବହୁତ ବଢ଼ିଆ। ଆଉ ସେଥିରେ ଗାଜର, ଟମାଟୋ ଆଉ ବାକି ଜହ୍ନି, ଯେଉଁଟାକି ଆମେ ପ୍ୟୋରଲି ବଢ଼ିଆ ସୁନ୍ଦର ଭାବରେ ଭେଜିଟେବଲ୍ସ ଖାଇପାରିବା, ଫ୍ରେସ୍ ଭେଜିଟେବଲ୍ସ। ଦାମ୍ ବି ବଢ଼ିଆ ରହୁଛି, କାହିଁକିନା ଯିଏ ଯେତିକି ଚାହିଁବ ନିଜର ଚାହିଦା ହିସାବରେ ପାଇପାରିବ। କରୋନା ପାଇଁ ଚାରିଆଡ଼େ ସଚେତନତାର ବାର୍ତ୍ତା ବଣ୍ଟା ଯାଉଛି। ଏଭଳି ସମୟରେ ଟେକ୍ଚାନ୍ଦଙ୍କ ଏଭଳି ପଦକ୍ଷେପ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମୋଳ ଭୋଇଙ୍କ ରିପୋର୍ଟ, ଦ ଆର୍ଗସ୍ ଜଟିନ୍।